ମାନେ ଅବସ୍ଥା ଦେଖିବ ନା ସେମାନେ ବର୍ଷା ତ ଯାହା ଛାତରେ ପୁରା ଫୁଲ ପାଣି ଯା ବାଟେ କର ପିଆ ପାଣି ପୁରା ଚିଡ଼ି ପାଣି ସେମାନେ ଏ ପାଣିଟା କୋଉଠି ଛାଡ଼େ କହିଲୁ ଏଇପଟେ ଛାଡ଼େ ପାଣିଟାକୁ ଏଇପଟେ ଥିଲା ସାଙ୍ଗମାନେ ନମସ୍କାର ଜୟ ଜଗନ୍ନାଥ ସାଙ୍ଗମାନେ ଏବେ ସାଙ୍ଗମାନେ ପୁରା ପ୍ରବଳ ବର୍ଷା ଦେଖିବେ ନା ମୁଁ ଚାରି ସାଇଡ୍ ଦେଖୁଛି ଆପଣ ଦେଖନ୍ତୁ ଏ ଆମର ବର୍ଷାର ମଜା ନେଉଛି ସିଆଡ଼େ ପୁରା କେମିତି ଆବାଜ ଦେଖ ହେଲା ଆଇଲା ହେଲା ବାପରେ এইপটা এইপটা বর্ষা আছে তো আরে এইটা মাকড় পড়েলা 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 এইপটে দেখে আমরা দেখো কেমনি বর্ষা হচ্ছে সিয়াড়ে পুরা ধারে দেখ দেখিলু পড়িলা পড়িলা বর্ষারে ভিজা পেয়ে উঠে মজা লাগে খাওয়া ଏବେ ନୂଆ ନୂଆ ବର୍ଷା ହଉଛି ନା ମାଙ୍କଡ ଯିବେ କୁଆଡେ ଦେଖା କେମିତି ଟୋପା ପଡୁଛି କେତେ ବଡ ବଡ ବାବରେ ବାକି ଆଜି ଘଡଘଡି ମାରୁନି ନା ଘଡଘଡି ମାରୁନି ବର୍ଷା ହଉ କିନ୍ତୁ ଘଡଘଡି ନ ମାରୁ ଛିଡ଼ା ବୋଲ ଦେଖ ସାଙ୍ଗମାନେ ନା ମଡୁଛି ଉଚ୍ଚା ମୁଁ ଏଇଠି ସମସ୍ତେ କହୁଛନ୍ତି ମୋ ଅପେକ୍ଷା ଇଏ ଆମ ଟେଙ୍କା କିନ୍ତୁ ଆକ୍ଚୁଆଲି ରିଏଲିଟି କହିଲେ ମୋଠୁ ଇଏ ଛୋଟ ସାଙ୍ଗମାନେ ଆପଣଙ୍କ ବର୍ଷା ହଉଛି ନାହିଁ ସାଙ୍ଗମାନେ ଆସିଲା ଆସିଲା ये वर्षा हो सामान छाड़बनी जहाँ जल पड़ान है कंटिन्यू चलो वर्षा ना चलो बस खाओ भाई घर रू काम कर काम टाइम काम कर ना कौन सामान वर्षा चलो चलो गाधे चलो हाँ ଏବେ ଗାତେ ପଡ଼ିଆ କ'ଣ ଅସୁବିଧା ଅଛି ମାନେ ଅବସ୍ଥା ଦେଖିବ ନା ସେମାନେ ବର୍ଷା ତ ଯାହା ଛାତରେ ପୁରା ଫୁଲ ପାଣି କିନ୍ତୁ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇ ଦିଅନ୍ତୁ ଏଇ ଯେଉଁ ପାଣି ଯାଏ ନା ଦେ ଫଟୋ ଦେ ଚୁଣ୍ଟା ମାରେ ମାନେ ଏଇ ଯେଉଁ ପାଣିଟା ପଡ଼ୁଛି ଆଡ଼େ ପାଣିଟା ପଡ଼ି ସେ ଗୁହାଳକୁ ଯାଉଛି ଗୁହାଳକୁ ଗଲେ ଗାଈଗୋରୁ ଶୋଇବେ କେମିତି ମୋର ଖେୟାଲ ଆଉ ଦେବା ପାଇଁ ଚୁଣ୍ଟାଟା ଏଇଟା ପୁରା ସିଲ୍ କରିଦେବା ହେଲା ପାଣି ସେପଟିକି ଛାଡ଼ିବା ଜାଣିଲେ ପାଣି ସେପଟିକି ଯାଉ ବର୍ଷା ତ ପ୍ରବଳ ସାମାନ ପୁରା ଦାଣ୍ଡରେ ଧନ କରି ପାଣି ଛାତରେ କେତେ ପାଣି ଦେଖେ ନା ଛାତରେ ପ୍ରବଳ ପାଣି କି ଶୋଇବେ କେମିତି ଏଇଟା ଫାଟି ଯାଇଛି ଦେଖି ସେମାନେ ଦେଖୁନ କ'ଣ ହେଇଯାଇଛି ସେଇ ଯେଉଁ ଦୁଇ ପିସ୍ ଖଣ୍ଡେ କାଢ଼ି ନା ସେ ଯେଉଁ ଅଛି ସେ ଦୁଇ ପିସ୍ କାଢ଼ି ନା ଏଇଟା ଲମ୍ବେଇ ଦେବା ଏଇଟା ଫାଟିଗଲା ହନୁର କାରଣମା ହେଲା ଏଇ ଯେଉଁ ପାଣି ତଳେ ଗଳୁଛି ତଳେ ଗଳିବା ଫଳରେ କ'ଣ ଦେଖିଲୁ ବର୍ଷା ପାଣିଟା ଆଉ ପାଣି ପୁରା ଚିଡ଼ି ପାଣି ସେମାନେ ଏ ପାଣିଟା କେଉଁଠି ଛାଡ଼େ କହିଲୁ ଏଇପଟେ ଛାଡ଼େ ପାଣିଟାକୁ ଏଇପଟେ ଥିଲା ଆଗ ମୁଁ ଜାମ୍ କରିଦେଇଥିଲି ଏଇଠି ଛାଡ଼ିବା ହେଲା ଏଇଟା ଇଏ କଲେ ମୁଁ ଏବେ ଯାଇଥିଲି ଗାଧେଇ ସାଙ୍ଗମାନେ ବାଡ଼ିକୁ ଗାଧେଇଲା ଟାଇମ୍ରେ ମୋତେ ନଜରଟା ପଡ଼ିଗଲା ଏପଟେ ଖୋଲିଦେ ହଁ ସବୁ ଖୋଲିଦେ ଏପଟେ ପାଣି ଯାଉ ସେପଟେ ପାଇପଟା କାହିଁ ହଁ ଯାଉ ସେ ଯାଉ ସରିଯାଉ ସବୁ ଏପଟେ ଖୋଲି ଏଇଟା ଇଏ ଉପରେ ପଡ଼ୁଛି ଆରେ ଗୋଟେ ହାର ପଳେଇଲେ ସରିଯିବ ଜଲ୍ଦି ପୁଣି ବର୍ଷା ହବ ହେଲା ସମସ୍ତ ଛାତରେ ପାଣି ଦେଖିବାନି କେମିତି ବର୍ଷା କେଉଁ ପାଇପଟା ଏଇଠିରେ ଏବେ ଯାଉ ଏଇ ଷ୍ଟେପ୍ରେ ଯାଉ ଆର ଷ୍ଟେପ୍ରେ କାହିଁକିନା ଏରା ଇଏ ହେଇଯିବ ରଚିଯିବ ଭଲ ବର୍ଷା ହେଲା ଯେ ହେଲେ ଦେଖ ମାନେ ସେମାନେ ଦେଖିବେ ନା ପାଣି ମାନେ ଗରମ ଛାଡ଼ି
ଗରମ ଛାଣି ପାଣି ପାଣିରେ ଷ୍ଟକ୍ ଖରା ହେଇଥିଲା ଷ୍ଟକ୍ ରହିଗଲା ଏପଟେ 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 ଖୋଲି ଏପଟେ ଖୋଲି ଖୋଡ଼ିର ପଟ ଆରେ ଖୋଡ଼ିର ପଟଟା ଖୋଲିଦେଲେ ସେଟା ଜଲ୍ଦି ଜଲ୍ଦି ପଳେଇବ ଯାଉନି ଗଲା ଜାମ୍ ହେଇଛି କେମିତି ଯିବ ପୁରା ଜାମ୍ କେମିତି ଯିବ ଏଟା ପୁରା ଜାମ୍ କ'ଣଟା ରଖିବ ଏଇଟା ଧୋଇଦେଲା ବେଶୀଟା ଧୋଇଦେଲି ପାଣି ମାରିଦେ ଆରେ ଏଇଟା ପାଣି ଟିକେ ମାରିଦେ କାଦୁଅ ହେଇଯାଇଛି ଖୋଳ ଆଣିଲେ ଭରି କରିଦେବ ନିଶୁ ତାର ଇଏ ହେଇଗଲାଣି ଅବସ୍ଥା ବାର ବାଜିଗଲାଣି ଏଇ ତାରଟା ବାନ୍ଧିଲୁ ଆରେ ଏଇଟା ବାନ୍ଧେ ଏଇଟା ବାନ୍ଧେ ହଁ ଛାଡ଼ିଦେ ମୁଁ ପୁରୀ ପରେ ଦେଖିଲେ ଏତେବେଳେ ପାଣି ଏବେ ଇଏ ହେଇଗଲା ବନ୍ଦ ହେଇଗଲା ନା ଗୁରୁ ମାତା ଶୋଇବେ ନା ସାଙ୍ଗମାନେ ସେଇଠୁ ଦୁଇଟା ରକ୍ଷା ପଡ଼ିବ ଆଉ ବାଧ୍ୟ ଆଉ କିଛି ଆଉ ଉପାୟ ନାହିଁ ଚାଲ ଚାଲ ଖାଇବା ଚାଲ ଆର ବର୍ଷା ପାଖରେ ଗୋଟେ ଆସିବି ବେପାର କରିବା ପାଇଁ ପୁରା ଗରମ ଏସବୁ ହନୁର ଦେଖୁନୁ ହନୁର ସବୁ କାରନାମା ସବୁ କିନ୍ତୁ ପଲଟେଇଛି ତାଙ୍କର ଯଦି ସବୁ ଭାଙ୍ଗି ମା ଦେଇଛି ତାଙ୍କର ଗୋଟେ ଇଏ କରିଛି ଚାଲ ଚାଲ ଖାଇବା ଖାଇବା ଚାଲ ଏତିକି ଆଇଟମ୍ ଆଗୁଛି ଆଇଟମ୍ ନାହିଁ ଫ୍ରିଜ୍ରୁ ପାଣି ବାହାରୁଛି ଲାଇନ୍ ଯାଇଛି ଲାଇନ୍ ଅଛି ବା ଲାଇନ୍ ଅଛି ବା ଲାଇନ୍ ଅଛି ଚାଲୁ ଫ୍ରିଜ୍ ତ ସାଙ୍ଗମାନେ ଖାଇଦେବା ଗରମ ଗରମ ତ ବାସ୍ ଠିକ୍ ଅଛି ଆଜି ଗୁରୁବାର ନା ଟ୍ୟୁସନ୍ ଆଇଲ ଟ୍ୟୁସନ୍ ଆଇଲ ଏତେ ଜଲ୍ଦି କାହିଁ ଆଇଲ ସବୁ ଟ୍ୟୁସନ୍ ହେଲାନି ଉପରେ ପାଣ୍ଡୁ ଦେଖିଲ ପାଣ୍ଡୁ ମୁଣ୍ଡ କୁଣ୍ଡ ନା ଆସିଲୁ ତା ଦେ ଖଣ୍ଡେ ଖାଉ ଦେଖ ଯା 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 ଜଲ୍ଦି ଯା କେମିତି କ'ଣ ହେଇଛି ଏଟା ଗୋଟେ ବଡ଼ ମାନେ କିନ୍ତୁ ଅବସ୍ଥା ହେଇଛି ଗଲା ଏମିତିରେ ଶୋଇବ କି ବାଛରେ ଶୋଇବେ ଏଇପଟେ ଚା ଦେଖିଲେ ଯାଏଁ ହେଇଛି ଦେ ବଡ଼ ଏଇଠି ଯେଉଁ ପାଣ୍ଡା ପଡ଼ୁଛି ଏଇ ଯେଉଁ ପାଣ୍ଡା ପଡ଼ୁଛି ଏଇଠି ଯେଉଁ ପଡ଼ୁଛି ଏସବୁ ଛିଞ୍ଚିକି ରାଉଛି ଭିତରେ ଦେଖେଇ ଦେଉଛି ଦେଖିବା ସାଙ୍ଗମାନେ ମୁଣ୍ଡ ଖରାପ ହେଇଛି ଏଇ ଦେଖନ୍ତୁ କେମିତି ଶୋଇବେ ମୁଁ ଜାଣିଛି ଯାହାର ଗୋଟେ ଉପାୟ କରିବ ନା ମୁଁ ଜାଣିଛି ଆଜବେଷ୍ଟ ଗୋଟେ ନ ଆଇଲେ ହବନି କୁଆଡ଼େ ଯାଉଛି କୁଆଡ଼େ ସାଇଆଡ଼େ କେଉଁ ସାଇ ଯା ତ ପିଛା ତ ଛାଡ଼ୁନି ସାଙ୍ଗମାନେ ବର୍ଷା ଦେଖୁନ ପୁଣି ବର୍ଷା ହେଲାଣି ଘରକୁ ଯିବା ଏବେ ସାଙ୍ଗମାନେ ନାହାନ୍ତି ଇଏ ହେଉଛି ସାଙ୍ଗମାନେ ଆମ ଗାଁ ବର୍ଷାରେ ଗାଁ ପୁଣି ଅନ୍ଧାର କରିକି ରଖିଛି ବସିଛି ମା ଛାଡ଼େ ଚାଟେ ପିଇବାକୁ ଗଲେ ଆଉ କ'ଣ ଦିଟା ଖାଇବା ପରେ ଭୋକ କଲାଣି ସାଙ୍ଗମାନେ ପାଟିରେ ହୁଁ ହୁଁ କରୁଛି ପଳେଇଲା ଟ୍ୟୁସନ୍ ସରିନି ଟ୍ୟୁସନ୍ ଆଥ ଦେଖିଦେବା ସାଙ୍ଗମାନେ କେମିତି ହେଇଛି କେତେ କଷ୍ଟରେ ଶୋଉଛନ୍ତି ଜାଣିଲେ ତାକୁ ସକାଳେ ଯାହାର ଗୋଟେ ଉପାୟ କରିବାକୁ ପଡ଼ିବ ପାଇଲ କୁଆଡ଼େ ଟ୍ୟୁସନ୍
ହଁ କାଲି ତ ଟିଉସନ୍ ଆଉ ଉପରକୁ ଯିବା ସାଙ୍ଗମାନେ କେହି ନାହାନ୍ତି ସାଙ୍ଗମାନେ କେହି ନାହାନ୍ତି କବାଟ ବନ୍ଦ ଦେଖିବା ଯିବା ପୁଣି ବାହାରକୁ ଯିବାକୁ ପଡ଼ିବ ମାନେ କ'ଣ କହୁଛୁ ମାନେ ଯେଉଁ କଥା କହୁଛି ଭାବିବା ପଡ଼ୁଛି ଏମିତି ଆ ନ ଭାବିଲେ କେମିତି ଭିଡ଼ିଓ କରିବ ଯେ ସେ ପଚାରୁଛି ଆମ ଭଉଣୀ ଲାଗିବ ସାଙ୍ଗମାନେ ପଚାରୁଛି ଆଉ ଭାଇ କେମିତି ଭିଡ଼ିଓ କରୁଛ ତୁ କରୁ ଭିଡ଼ିଓ ହେଁ କର ଗୋଟେ ଭିଡ଼ିଓ କଲେ ପଇସା ମିଳିବ ପଇସା ମିଳିବନି ବର୍ଷାର ସବୁ ମଜା ନେଉଛନ୍ତି ଆସୁନୁ ଚା କରାଅ ହେଁ ହଉ ସେ ଭିଡ଼ିଓ ଆଗକୁ ଆଇବ ବୋଲି ଏମିତି ଅଛି ଆଉ କେତେ ଦିନ ପୁରା ପାଣି ଫୁଲ ହେଇଯିବ ଆଉ ଅନେଇଲୁ ଚାହା ପାଟେ କର ପିଆ ଚାଲ ଚାଲ ବର୍ଷା ପଡ଼ିଲାନି ମୁଁ କ'ଣ କରୁ ବସୁ କ'ଣ ଚାଲେ ବର୍ଷା ପକଉନି ଯାଉନୁ ଦାଇନା ବସୁଛୁ ଏଡ଼େ ରାସ୍ତା ଦୁଧା ହେଇଗଲାନି ଇଏ ବସୁଛୁ ଏଡ଼େ ଆସ ଚା କରେ ସନ୍ଧ୍ୟା ହେଲା ମାନେ ଚା ଚା ପିଇବୁନି ହେଲେ ଖାଇବୁ ତୁ ସେପଟେ ପାର୍ଟି କରୁଛୁ ଟ୍ୟୁସନ୍ ହେଉଛନ୍ତି ଏଣିକି ଗୋଟେ ମାଡ଼ ଖାଇଲାନି ଜୋରସେ ଦେଖି ଆଜ୍ଞା ହେଉଛି ଏ ଭାବୁଛି ପାଣ୍ଡୁ ହେଇଛି ବୋଲି ଆମ ପାଣ୍ଡୁ ଦିଅ ପୁଣି କ'ଣ ସାର ଚାହା ଦେଇଛି କହିବ ତୁ କିଆ ବନେଗା ମିସ୍ତ୍ରୀ ଘର କା ମିସ୍ତ୍ରୀ ଆପଣମାନେ ଏମିତି ଖାଆନ୍ତି ସାଙ୍ଗମାନେ ଗୋଟେ କଂସାରେ ମାନେ ମିଠା ଦେଖିବେ ଆପଣ ମିଠା ପୁରା ଏଇ ସବୁ ଫୁଲ ଅଛି ମିଠା ସେଇ ଭିତରେ ଆଡ଼େ ଅଛି କିଏ ଖାଇବ ପିଲାମାନେ ନାହାନ୍ତି ରସଗୋଲା ଗୋଟେ ଦୁଇଟା ଖଣ୍ଡେ ଅଛି ବୋଧେ ଏଇ ତ କାଇଁ ରଖିଲ ଏତେ ଭିଡ଼ି ଦିଅ ନା ଏବେ ଭିଡ଼ି ଦିଅ କ'ଣ କରୁଛି ସାଙ୍ଗମାନେ ଶୁଣିବେ ମାନେ କଦଳୀ ଆଣା ହେଇଥିଲା କେତେ କଦଳୀ ଆଉ କଦଳୀ ନାହିଁ ମାନେ ଇଏ ଡେଲି ରାତିରେ ଖାଇସାରିଲା ପରେ ଖାଉଛି ଇଏ କୋଉ ୟୁଟ୍ୟୁବରେ ଦେଖିଛି କଦଳୀ ଖାଇଲେ କ'ଣ ହବ ଦେହ ସୁସ୍ଥ ରହିବ ମାନେ ମୋଟା ହବ ତାର ଗୋଟେ ବୁଦ୍ଧି ସାଙ୍ଗମାନେ ଆଉ